ଧକ୍କା ଦେବା ଫଳରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁବରଣ କରିଥିବା 3 ଜଣଙ୍କ ମଧ୍ୟରୁ ଜଣେ ଆରୋହୀ ଥିବା ବେଳେ ଅନ୍ୟ 2 ଜଣ ଆର୍ଆଇ ଓ ଏଆର୍ଆଇ ବୋଲି ସୂଚନା ମିଳିଛି। ରାଜଶ୍ରୀ ଧୀର ଆର୍ଆଇ ଥିବା ବେଳେ ଶୁଭସ୍ମିତା ବେହେରା ଏଆର୍ଆଇ ଥିଲେ। ତେବେ ଏହା ଏକ ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟାକାଣ୍ଡ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖଣି ମାଫିଆମାନେ ହତ୍ୟା କରି ଦୁର୍ଘଟଣାର ରୂପ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ନ୍ୟୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ 6 ଜଣ ଛାତ୍ରୀ ହୋଇପଡ଼ିଥିଲେ। ଡବ୍ଲ୍ୟୁଇଓଙ୍କ ନିର୍ଦ୍ଦେଶରେ ପଡ଼ୋଶୀ ସ୍କୁଲର ଶିକ୍ଷୟିତ୍ରୀ ଗୁରୁତର ଛାତ୍ରୀଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଇଥିଲେ। ହଷ୍ଟେଲରେ କାଠ ନଥିଲା ବେଳେ ଖାଦ୍ୟରେ ପୋକ ବାହାରିଥିଲା। ତେଣୁ ପ୍ରଧାନ ଶିକ୍ଷକ ସେମାନଙ୍କୁ ଚୁଡ଼ା ଖାଇବାକୁ ଦେଇଥିଲେ। ଏହାପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିବା କହିଛନ୍ତି। ମା